କୋଭିଡ୍ ନିୟମକୁ ଫୁ କରୋନା ପାଇଁ ସାରା ରାଜ୍ୟରେ ଲକ୍ଡାଉନ୍ ଜାରି ହୋଇଥିବା ବେଳେ ଯାଜପୁର ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତରେ ଖୁଲମ୍ଖୁଲା ନିୟମକୁ ଫୁ କରାଯାଇଛି। ଜଣେ ଯୁବକ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ଚଳାଇଛନ୍ତି ସେଲୁନ, ନା କାହା ମୁହଁରେ ଅଛି ମାସ୍କ, ନା କେହି ମାନୁଛନ୍ତି ସାମାଜିକ ଦୂରତ୍ୱ। ଏକାଧିକ ଲୋକ ଏଠାରେ କେଶ କାଟୁଛନ୍ତି। ସାମୂହିକ ସଂକ୍ରମଣର ଆଶଙ୍କା ଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।